ପିଲାମାନେ ଆଜି ଆସ ଆମେ ନବମ ଶ୍ରେଣୀ ସାହିତ୍ୟ ବହିର କବିତା ପାଇକବଧୂର ଉଦ୍ବୋଧନ ଏହାର ଦ୍ୱିତୀୟ ଭାଗ ଆଲୋଚନା କରିବା। ପ୍ରଥମ ଭାଗରେ ଆମେ ପଢ଼ିଥିଲୁ କବି କୃଷ୍ଣଚନ୍ଦ୍ର ତ୍ରିପାଠୀଙ୍କ ଦ୍ୱାରା ଲିଖିତ ଏହି କାବ୍ୟଟି ଓଡ଼ିଆ ଜାତି ଓଡ଼ିଆ ପାଇକର ମହାନତା ବିଷୟରେ ବ୍ୟାଖ୍ୟାନ କରେ। ଏ ପର୍ଯ୍ୟନ୍ତ ଆମେ ପଢ଼ିଲୁ ଯେ ଆଧୁନିକ ଓଡ଼ିଆ ସାହିତ୍ୟର ପ୍ରବହମାନ କାଳବକ୍ଷରେ ସବୁଜ ଯୁଗ ଓ ପ୍ରଗତି ପର୍ବର ସନ୍ଧିସ୍ଥଳରେ ଜାତୀୟ ଚେତନାର ଭାବଧାରାକୁ ଆଧାର କରି ନିଜର ଲେଖନୀ ଚାଳନା କରିଥିଲେ ସବୁଜ ସମସାମୟିକ କବି କୃଷ୍ଣଚନ୍ଦ୍ର ତ୍ରିପାଠୀ। ଜନ୍ମଭୂମି ପରିପାର୍ଶ୍ୱର ପ୍ରାକୃତିକ ସୌନ୍ଦର୍ଯ୍ୟକୁ କବିତାରେ ରୂପ ଦେଉ ଦେଉ ଜାତି ପ୍ରୀତି ମାନବବାଦର ଜୟ ଜୟକାରରେ ତାଙ୍କର କବିତାମାନ ହୋଇ ଉଠିଥିଲା ରସାଳ ଓ ମଞ୍ଜୁଳ। ଅତୀତ ଉତ୍କଳର ଗୌରବଦୀପ୍ତ ଐତିହ୍ୟ ବୀରବାଣୀ ଗାନ କରି ସେ ଓଡ଼ିଆ ପାଠକ ପ୍ରାଣରେ ତୋଳିପାରିଥିଲେ ଏକ ଉଷ୍ମତାର ଝଙ୍କାର। କବିଙ୍କ ସାରସ୍ୱତ ସୃଷ୍ଟି ମଧ୍ୟରେ ଅଗ୍ନିଶଙ୍ଖ ଆହୁତି ମାଟିଦୀପ ଦିଗ୍ବଳୟ ରୂପାୟନ ଓ ଉତ୍ସ ଆଦି ରଚନା ତାଙ୍କ ଉଜ୍ଜ୍ୱଳ ପ୍ରତିଭାର ସ୍ୱାକ୍ଷର ବହନ କରେ। କବିଙ୍କର ପାଇକବଧୂର ଉଦ୍ବୋଧନ କବିତାଟି ମୁଖ୍ୟତଃ ପାଇକ ରମଣୀର ଅସାମାନ୍ୟ ତ୍ୟାଗ ଓ ଅନନ୍ୟ ଦେଶପ୍ରୀତିର ବାଣୀ ପ୍ରଚାର କରେ। ନାରୀର ଅନ୍ୟ ନାମ ହେଉଛି ଶକ୍ତି। ପୁରୁଷ ପାଇଁ ଶକ୍ତି ଓ ପ୍ରେରଣାର ଉତ୍ସ ହେଉଛି ନାରୀ। ଇତିହାସରେ ଏହାର ବହୁଳ ପ୍ରମାଣ ଉପଲବ୍ଧ। ପାଇକବଧୂର ଉଦ୍ବୋଧନ ଶୀର୍ଷକ କବିତାରେ କବି କୃଷ୍ଣଚନ୍ଦ୍ର ତ୍ରିପାଠୀ ଉତ୍କଳର ବୀର୍ଯ୍ୟବତୀ ପାଇକ ରମଣୀର ଅନନ୍ୟ ତ୍ୟାଗ ଅଖଣ୍ଡ ସାହସ ଓ ଅପୂର୍ବ ଦେଶପ୍ରୀତିର ଜୟଗାନ କରିଛନ୍ତି। କଳିଙ୍ଗର ପାଇକ ସେନାଙ୍କର ଅଖଣ୍ଡ ବୀରତ୍ୱ ଓ ଅନନ୍ୟ ସମର କୌଶଳ ଏକଦା ଓଡ଼ିଶାର ସୀମାକୁ ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ ବିସ୍ତୃତ କରାଇପାରିଥିଲା। ଖୋର୍ଦ୍ଧାଗଡ଼ ଅତୀତ ଉତ୍କଳର ଗୌରବୋଜ୍ଜଳ ଐତିହ୍ୟର ସ୍ମାରକୀ ଓ କଳିଙ୍ଗ ଖଣ୍ଡାୟତ ପାଇକ ବୀରଙ୍କର ବୀରତ୍ୱର ମୁଖ ସାକ୍ଷୀ। ଏହି ଗଡ଼ର ଦୁର୍ଗ ଦିନେ ଓଡ଼ିଆ ପାଇକବୀରଙ୍କ ଅସ୍ତ୍ରଶସ୍ତ୍ରାଦିର ଝନତ୍କାରରେ ପ୍ରକମ୍ପିତ ହେଉଥିଲା। ଯୁଦ୍ଧ ବାଦ୍ୟର ବଜ୍ର ନିର୍ଘୋଷ ଗମ୍ଭୀର ଧ୍ୱନି ଓ ଉଦ୍ଦୀପନା ଓ ଉନ୍ମାଦନା ସୃଷ୍ଟିକାରୀ ନିନାଦରେ ପ୍ରକମ୍ପିତ ହେଉଥିଲା ଦୁର୍ଗର ପରିପାର୍ଶ୍ୱ। ସମ୍ମୁଖସ୍ଥ ପ୍ରାଙ୍ଗଣ ଓ ପ୍ରାନ୍ତର ପାଇକ ସେନାନୀଙ୍କର ସମରାଭ୍ୟାସରେ ମୁଖରିତ ହୋଇ ଉଠୁଥିଲା। ଯୋଦ୍ଧା ବେଶରେ ସଜ୍ଜିତ କଳିଙ୍ଗ ସେନାଙ୍କର ରଣହୁଙ୍କାରରେ ପ୍ରକମ୍ପିତ ହେଉଥିଲା ଗଡ଼ର ଚତୁସୀମା। ତୋପ କମାଣ ଓ ବନ୍ଧୁକର ଗୁରୁଗର୍ଜନରେ ପ୍ରତିଧ୍ୱନିତ ହେଉଥିଲା ପାର୍ଶ୍ୱସ୍ଥ ବନ ଓ ପ୍ରାନ୍ତର। କବିଙ୍କ ଭାଷାରେ ଏହି ବୀର ମାଟି ଚାହିଁଲେ ନିମିଷେ ଯାର ରକ୍ତ ଯାଏ ତାତି ରହିଅଛି ପଡ଼ି ଅତୀତର ଲକ୍ଷ୍ୟ ବୀରଗାଥା ବୁକୁ ତଳେ ଧରି। ଆଜି ଆସ ଆମେ ଏହି କାବ୍ୟର ପରବର୍ତ୍ତୀ ଅଧ୍ୟାୟରେ ବୁଝିବା ପାଇଁ ଚେଷ୍ଟା କରିବା କବିତାର ସାର ମର୍ମରେ କବି କ'ଣ କହିବା ପାଇଁ ଚାହିଁଛନ୍ତି। କବିତାର ସାର ମର୍ମ ଆଲୋଚନା କଲା ଜଣାଏ ଯେ ନବବିବାହିତା କିଶୋରୀ ଖଣ୍ଡାୟତ ବଧୂ ନିଜ ସ୍ୱାମୀକୁ ବୀର ଯୋଦ୍ଧା ବେଶରେ ସୁସଜ୍ଜିତ କରି କିପରି ଦୁର୍ଗ ପ୍ରାଙ୍ଗଣରେ ପହଞ୍ଚାଇ ଦେଉଥିଲା ଓ ଶତ୍ରୁ ରକ୍ତରେ ହୋଲି ଖେଳିବା ପାଇଁ ପତି ପ୍ରାଣରେ ଶତସିଂହର ବଳ ଭରିଦେବାକୁ ସେ ରଣସିଙ୍ଗା ନିନାଦରେ ପ୍ରାଙ୍ଗଣ ପ୍ରକମ୍ପିତ କରୁଥିଲା। ହାତରେ ଢାଲ ତରବାରୀ ଧରାଇ କପାଳରେ ପିନ୍ଧାଇ ଦେଉଥିଲା ବିଜୟ ସିନ୍ଦୁର। ପୃଷ୍ଠଦେଶରେ ବାନ୍ଧି ଦେଉଥିଲା ସଶକ୍ତ ତୁଣୀର। ଅନ୍ୟ ହାତରେ ଧରାଇ ଦେଉଥିଲା ଦୀପ୍ତ ଧନୁଷର। ବୀର୍ଯ୍ୟବତୀ ସାହସୀ ପାଇକ ରମଣୀ ପ୍ରଦୀପ ଧରି ସ୍ୱାମୀକୁ ବନ୍ଦାପନା କଲାବେଳେ ଶୁଭ ହୁଳହୁଳି ଶବ୍ଦରେ ନିନାଦରେ ହେଉଥିଲା ତୋର କୁଟୀର ପ୍ରାଙ୍ଗଣ। ସ୍ୱାମୀ ମନରେ ବୀରତ୍ୱ ଓ ଦେଶପ୍ରେମର ଭାବନା ଜାଗ୍ରତ କରିବା ପାଇଁ ପାଇକ ରମଣୀ ଯୁଦ୍ଧବାଦ୍ୟର ତାଳେ ତାଳେ ଗାଇ ଉଠୁଥିଲା ସମର ସଙ୍ଗୀତ। ପରିବେଶ ପ୍ରକମ୍ପିତ ହୋଇ ଉଠୁଥିଲା ତାର କଣ୍ଠ ନିଃସୃତ ଦୃପ୍ତ ରଣସଙ୍ଗୀତର ମେଘମନ୍ଦ ଧ୍ୱନିରେ। ପତି ସୁହାଗିନୀ କିଶୋରୀ ନବବଧୂଠାରୁ ବିଦାୟ ନେଲାବେଳେ ପାଇକ ବୀରର ଯୁବା ହୃଦୟରେ ସୃଷ୍ଟ କ୍ଷଣିକ ବିଷାଦକୁ ହୁଏତ ଅନୁଭବ କରିପାରୁଥିଲା ପ୍ରାଣପ୍ରିୟା ପତ୍ନୀ। କିନ୍ତୁ ବୀରା ରମଣୀର ଦୃପ୍ତ କଣ୍ଠରୁ ଝରି ପଡ଼ୁଥିଲା ପ୍ରେରଣାର ଅଗ୍ନିବର୍ଷୀ ବାଣୀ। ଧନୁର୍ବାଣରେ ଶତ୍ରୁ ନିପାତ କରିବା ପାଇଁ ରାଣ ଦେଇ ପ୍ରିୟତମକୁ ଶପଥ କରାଇ ଦେଉଥିଲା କଳିଙ୍ଗ ରମଣୀ।
ଜୀବନକୁ ବାଜି ଲଗାଇ ଜନ୍ମଭୂମିର ସମ୍ମାନ ରକ୍ଷା କରିବାକୁ ସଂକଳ୍ପବଦ୍ଧ ହେବା ପାଇଁ ପ୍ରିୟତମ କାନରେ ଶୁଣାଇ ଚାଲୁଥିଲା ଉତ୍ସାହ ଉଦ୍ଦୀପନା ଭରା ବାଣୀ। ବୀରାଙ୍ଗନା ପାଇକବଧୂର ସେହି ଉଦ୍ବୋଧନ ଭରା ବାଣୀ ଶୁଣିପାରିଛନ୍ତି କବି। ପାଇକ ଘରଣୀ ଦୃଢ଼ତାର ସହ ସ୍ୱାମୀକୁ କହିଛି ଯେ ବୀର ଖଣ୍ଡାୟତ ହାତରେ କେବଳ ଶୋଭା ପାଏ ଶତ୍ରୁ ରକ୍ତ ପିପାସୀ ଉନ୍ମୁକ୍ତ କୃପାଣ। କବିଙ୍କ ଭାଷାରେ ଯିବା ପାଇଁ ହେବ ରଣ ପ୍ରାଙ୍ଗଣେ, ଯିବା ପାଇଁ ହେବ ବୀର, ମାରିବାକୁ ହେବ ଲକ୍ଷ ସୈନୀ ଫୋପାଡ଼ି ଲକ୍ଷ ତୀର, ତରୁଣୀ ବକ୍ଷ ଲାଗି ପ୍ରିୟତମ ଜନ୍ମ ନୁହଁ ଦେବ, ଜନ୍ମ ଭୂଇଁର ମଙ୍ଗଳ ଲାଗି ଜୀବନ ଦେବାକୁ ହେବ। ଅରିରକ୍ତରଞ୍ଜିତ ରଣବିଜୟୀ ସେହି ତରବାରୀକୁ ଦେଖି ଗର୍ବିତା ପତ୍ନୀ ପାଇଯାଏ ତା ସ୍ୱାମୀର ପୌରୁଷର ପରିଚୟ। ଜନ୍ମଭୂମିର ସ୍ୱାଧୀନତା ଓ ଅଖଣ୍ଡତା ବିପନ୍ନ ହେଉଥିଲା ବେଳେ ପ୍ରିୟାର ସ୍ନିଗ୍ଧ କୋମଳ ସାନ୍ନିଧ୍ୟ ଓ ନିବିଡ଼ ବାହୁବନ୍ଧନର ବିଳାସର ସ୍ୱପ୍ନ ଦେଖିବାରେ ପ୍ରୟାସୀ ନ ହେବା ପାଇଁ ଖଣ୍ଡାୟତ ପାଇକକୁ ତାର ପତ୍ନୀ ଅନୁରୋଧ କରିଛି। ସେ କହିଛି ଖଣ୍ଡାୟତ ପାଇକ ଜନ୍ମ ନିଏ ନାହିଁ ପତ୍ନୀର ସାନ୍ନିଧ୍ୟ ପାଇବା ପାଇଁ, କାପୁରୁଷତାରେ ତା ଜନ୍ମଜାତକ କଦାପି କଳଙ୍କିତ ହୋଇନପାରେ। ପ୍ରାଣପ୍ରିୟ ମନରେ ସାହସିକତାର ଭାବନାକୁ ପାଇକବଧୂ ଅନୁଭବ କରାଇବା ପାଇଁ ଦୃପ୍ତ କଣ୍ଠରେ ଶୁଣାଏ ତାକୁ ସମର ସଙ୍ଗୀତ। ପତ୍ନୀଠାରୁ ପ୍ରେରଣାର ଅଗ୍ନିବର୍ଷୀ ବାଣୀ ପାଇକବୀର ବାହୁରେ ଭରିଦିଏ ଶତସିଂହର ବଳ, ହୃଦୟରେ ଭରିଦିଏ ଅଖଣ୍ଡ ସାହସ, ରକ୍ତରେ ଭରିଦିଏ ଅନଳର ତେଜ। ସୀମାନ୍ତରେ ଶତ୍ରୁର ରଣହୁଙ୍କାର ଶୁଭୁଥିବା ବେଳେ ପ୍ରିୟାର ସ୍ନିଗ୍ଧ ସାନ୍ନିଧ୍ୟ ଓ ନିବିଡ଼ ବାହୁବନ୍ଧନର ବିଳାସର ସ୍ୱପ୍ନ ଦେଖିବା ଯେ ଖଣ୍ଡାୟତ ବୀର ପକ୍ଷରେ କାପୁରୁଷତାର ପରିଚୟ, କାରଣ ଖଣ୍ଡାୟତ ପାଇକବୀର ହସ୍ତରେ କେବଳ ଉନ୍ମୁକ୍ତ କରବାଳ ହିଁ ଶୋଭା ପାଏ। ଶତ୍ରୁ ରକ୍ତରଞ୍ଜିତ ରଣବିଜୟୀ ତୀକ୍ଷ୍ଣ ତରବାରୀକୁ ସ୍ୱାମୀ ହାତରେ ଦେଖିଲେ ପାଇକରମଣି ପାଇଯାଏ ପ୍ରାଣପ୍ରିୟ ପୌରୁଷର ପରିଚୟ, ହୃଦୟ ତାର ଗର୍ବ ଗୌରବରେ ଉତ୍ଫୁଲ୍ଲିତ ହୋଇଉଠେ। ଶତ୍ରୁଧ୍ୱଂସୀ ବିଜୟୀ ବୀର ସ୍ୱାମୀର ଗର୍ବୋନ୍ନତ ବକ୍ଷ ଦେଖିଲେ ପାଇକବଧୂର ହୃଦୟରେ ସୃଷ୍ଟି ହୁଏ ଅପୂର୍ବ ପୁଲକ। ତେଣୁ ହୃଦୟରେ ଅନଳର ତେଜ ଓ ବାହୁରେ ଶତସିଂହର ବଳ ନେଇ ସମରକ୍ଷେତ୍ରରେ ଉଭା ହେବା ପାଇଁ ପ୍ରିୟର କାନରେ ବୀରବାଣୀ ଶୁଣାଏ ପ୍ରାଣପ୍ରିୟା ପତ୍ନୀ। ମାତୃଭୂମିର ସମ୍ମାନ ରକ୍ଷା ପାଇଁ ହସି ହସି ରଣଭୂମିରେ ଜୀବନ ଉତ୍ସର୍ଗ କରିବା ପାଇଁ ଖଣ୍ଡାୟତ କୂଳର ସୁଯୋଗ୍ୟ ଦାୟତ ଜନ୍ମ ନିଏ। ଶତ୍ରୁ ସଂହାର କରି ହାତରେ ବିଜୟ ବୈଜୟନ୍ତୀ ଉଡ଼ାଇ ବୀରଦର୍ପରେ ସଂଗ୍ରାମ ଭୂମିରୁ ଲେଉଟି ଆସୁଥିବା ସ୍ୱାମୀକୁ ଦେଖିଲେ ପାଇକରମଣିର ହୃଦୟ ଗର୍ବରେ ଉଲ୍ଲସିତ ହୁଏ। ବିଜୟୀ ବୀର ସ୍ୱାମୀର ପଦବନ୍ଦନା କରିବାକୁ ଅର୍ଘ୍ୟଥାଳି ଧରି କୁଟୀର ଦ୍ୱାରଦେଶରେ ସ୍ନେହ ସୁହାଗିନୀ ପାଇକବଧୂ ଅପେକ୍ଷା କରି ରହିବ ବୋଲି କହି ପ୍ରାଣପ୍ରିୟକୁ ରଣକ୍ଷେତ୍ରକୁ ଯିବା ପାଇଁ ପ୍ରେରଣା ପ୍ରଦାନ କରେ ପାଇକବଧୂ। ପିଲାମାନେ, ଏହି ଭିଡ଼ିଓରେ ଆମେ ପାଇକବଧୂର ଉଦ୍ବୋଧନ କବିତାର ଦ୍ୱିତୀୟ ଭାଗ ଦେଖିଲୁ। କବିତାର ତୃତୀୟ ଭାଗରେ କବି କହିବା ପାଇଁ ଚେଷ୍ଟା କରିଛନ୍ତି ଯେ ଯେତେବେଳେ କବିତାର ଶୀର୍ଷକ ବୀର୍ଯ୍ୟବର୍ତ୍ତୀ ପାଇକବଧୂର ଉଦ୍ବୋଧନ ଥିଲା ତାର ହୃଦୟର ବାଣୀ, ମାତୃଭୂମିର ସମ୍ମାନ ରକ୍ଷା ପାଇଁ ତା ହୃଦୟର ନିଷ୍ଠାପର ଆବେଗ ଏହି କବିତାରେ ସ୍ପଷ୍ଟ ଭାବେ ରୂପାୟିତ ହୋଇଛି। ଖଣ୍ଡାୟତ ପାଇକବୀର ସ୍ୱାମୀକୁ କର୍ତ୍ତବ୍ୟ ସଚେତନ କରାଇବାରେ ତାର କଣ୍ଠ ନିଃସୃତ ଦୁପ୍ତ ଆହ୍ୱାନ ତଥା ଅଗ୍ନିବର୍ଷୀ ଉଦ୍ବୋଧନୀ ଏହି କବିତାଟିର ପଦେ ପଦେ ତାର ନାମକରଣକୁ ସାର୍ଥକତା ପ୍ରଦାନ କରିଛି। ଆମେ ପଢ଼ିଲୁ ଏହି କବିତାଟିର ଦ୍ୱିତୀୟ ଭାଗ। ପରବର୍ତ୍ତୀ ଅଧ୍ୟାୟରେ ଓ ପରବର୍ତ୍ତୀ ଭାଗରେ ଆମେ ଏହି କବିତାଟିର ତୃତୀୟ ଓ ଶେଷ ଭାଗ ପଢ଼ିବା ଏବଂ ବୁଝିବା ପାଇଁ ଚେଷ୍ଟା କରିବା। କବିତାଟିର ତୃତୀୟ ଭାଗରେ ଆମେ ଦେଖିବା କବି ପାଇକବଧୂର କଣ୍ଠରେ ଆବେଗଭରା ସ୍ୱରରେ କ'ଣ ଜଣାଇବା ପାଇଁ ଚେଷ୍ଟା କରିଛନ୍ତି।